ନମସ୍କାର, ଆପଣ ସମସ୍ତଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କଙ୍କଡ଼ା ତରକାରୀର ରେସିପି ସେୟାର କରିବି। ଏମିତି ଟେଷ୍ଟି ଟେଷ୍ଟି କଙ୍କଡ଼ା ତରକାରୀ ଘରେ ତିଆରି କରିବା ପାଇଁ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ, ଡେରି ନ କରି ପ୍ରସ୍ତୁତ କରିବା ଆଜିର ରେସିପି। କଙ୍କଡ଼ା ତରକାରୀ ବନାଇବା ପାଇଁ କଙ୍କଡ଼ାକୁ ଭାଙ୍ଗିକି ଏଇଠି ଭଲସେ ଧୋଇ ଦେଇଛି। ମସଲା ତିଆରି କରିବା ପାଇଁ ଗ୍ରାଇଣ୍ଡର ଜାର୍ରେ କଟା ପିଆଜ, ଅଦା, ରସୁଣ ଆଉ ଶୁଖିଲା ଲଙ୍କା ଦେଇ ଗ୍ରାଇଣ୍ଡିଙ୍ଗ କରିବି। ଗରମ ସୋରିଷ ତେଲରେ କଙ୍କଡ଼ାକୁ ଦେଇ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବି। କଙ୍କଡ଼ା ଏମିତି ଟିକେ ଲାଲ ଲାଲ ହେବା ଯାଏଁ ଦୁଇ ପଟ ସାଇଡ଼କୁ ଏମିତି ଭଲସେ ଫ୍ରାଏ କରିବେ। କେତେଜଣ କଙ୍କଡ଼ାକୁ କଞ୍ଚା ବି କରନ୍ତି, କିନ୍ତୁ ଏମିତି ଭାଜିକି କଲେ କଙ୍କଡ଼ାର ଆଇଁଷିଆ ସ୍ମେଲ୍ ପଳେଇବ ଆଉ ଟେଷ୍ଟ ଭଲ ଲାଗିବ। ତ କଙ୍କଡ଼ା ଏଇଠି ଦୁଇପଟ ସାଇଡ଼୍ ଭଲସେ ଫ୍ରାଏ ହେଇଯାଇଛି, ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁର ଚୋପାକୁ ଚାଞ୍ଚି ଭଲସେ ଧୋଇକି ମିଡ଼ିୟମ୍ ସାଇଜ୍ରେ କାଟି ଦେଇଛି। ତାକୁ ଦେଇ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ ହେବା ପାଇଁ ଦେବି। ଆଳୁ ଏଇଠି ହାଲକା ଫ୍ରାଏ ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ସେଇ ତେଲରେ ତେଜପତ୍ର, ଗୋଟା ଗରମ ମସଲା ଦେବି। ଫାଳେ ପିଆଜକୁ ଚୁନା ଚୁନା କାଟିକି ଦେଇ ଭାଜିବେ। ପିଆଜ ହାଲକା ଭାଜି ହେଲା ପରେ ସେଥିରେ ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ବଟା ମସଲାକୁ ଦେଇ କଷିବେ। ମସଲାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କଷିବେ। ମସଲା ଏଠି ହାଲକା ଭାଜି ହେଇଗଲାଣି, ସେଥିରେ ଟମାଟୋ ବଟା ଦେବେ। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇ ମସଲାକୁ ଏମିତି ଭଲସେ ଗୋଳେଇବେ ଆଉ କଭର୍ କରିକି ମସଲାରୁ ତେଲ ଛାଡ଼ିବା ଯାଏ ମସଲାକୁ ଭଲସେ କଷିବେ। ତ ଏଇଠି ମସଲାରୁ ତେଲ ଛାଡ଼ି ମସଲା ଏଇଠି ଭଲସେ କଷି ହେଇଗଲାଣି। ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇ ଗୋଳେଇବେ ଆଉ ମସଲାକୁ ଫୁଟିବା ପାଇଁ ଦେବେ। ମସଲା ଫୁଟିଲା ପରେ ଫ୍ରାଏ କରିକି ରଖିଥିବା ଆଳୁକୁ ଦେଇ କଭର୍ କରିକି ଆଳୁକୁ ଟିକେ ସିଝିବା ପାଇଁ ଦେବେ। 2ରୁ 3 ମିନିଟ୍ ପରେ ଆଳୁ ଏଇଠି ସିଝିଗଲାଣି। ସେଥିରେ ଫ୍ରାଏ କରିକି ରଖିଥିବା କଙ୍କଡ଼ାକୁ ଦେଇ ଗୋଳେଇବେ। ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେଇ ଗୋଳେଇବେ ଆଉ କଭର୍ କରିକି ଆଉ ଗୋଟେ ମିନିଟ୍ କୁକ୍ ହେବା ପାଇଁ ଦେବି। ଗୋଟେ ମିନିଟ୍ ପରେ ଏଠି କଙ୍କଡ଼ା ଝୋଳ ପୁରାପୁରି ରେଡ଼ି ହେଇଯାଇଛି। ଗ୍ୟାସ୍ ବନ୍ଦ କରି ଉପରେ କିଛି କଟା ଧନିଆ ପତ୍ର ଦେଇ ଉଷୁନା ଭାତ ସାଙ୍ଗରେ ଏଇ ଗରମା ଗରମ କଙ୍କଡ଼ା ଝୋଳକୁ ଖାଆନ୍ତୁ, ବହୁତ ହିଁ ଟେଷ୍ଟି ଲାଗେ। ଆପଣ ମଧ୍ୟ ଏଇ ରେସିପିକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। Thank you.